ହାଇ ହାଇ, ଗୁଡ୍ ମର୍ଣ୍ଣିଂ। ଆଜି ଥିଲା 16 ତାରିଖ ସୋମବାର ଆଉ ସଂକ୍ରାନ୍ତି ବି ତା ସାଙ୍ଗରେ। ଆଉ ମୁଁ ତ ବାହାରି ପଡ଼ିଥିଲି ଯିବା ପାଇଁ କୁଆଡ଼େ, ହେଲେ ତା ପୂର୍ବରୁ ଗଲି ହେରି ମନ୍ଦିର। ତ ଚାଲନ୍ତୁ ଯିବା ଏବେ ବର୍ତ୍ତମାନ ମନ୍ଦିର। ତ ଦେଖୁଥିବେ, ପୁରା ସୁନସାନ ଏଇନା ଅଛି ରୋଡ଼। ତ ସିଧା ଆସିକି ମୁଁ ମନ୍ଦିରରେ ପହଞ୍ଚି ଗଲି ଆଉ ଭଗବାନଙ୍କୁ ଆରାମସେ ଦର୍ଶନ କରିବାକୁ ଲାଗିଲି। ଆଉ ଦେଖୁଥିବେ, ଶିବ ବାବାଙ୍କର ଦର୍ଶନ ହେଇଗଲେ। ତ ଏଇଠି ନା ଆମ ମାଆଙ୍କୁ ଟିକେ ଦର୍ଶନ କରିଦେବା। ମାଆଙ୍କ ଦର୍ଶନ ସାରିଲା ପରେ ଜଲ୍ଦି ଜଲ୍ଦି ଯିବା, କାହିଁକିନା ମୋର ବି ସେପଟେ ଲେଟ୍ ହେଇଯାଉଛି। ମନ୍ଦିରରେ ଜଲ୍ଦି କାମ ସାରି ଦେଇକି ସିଧା ଆମେ ଆସିଲୁ ହରି। ତ ଏଇଠିକି ନା ଡାଇରେକ୍ଟ ବସ୍ରେ ୟାର, କାହିଁକିନା ଗାଡ଼ି ଧୀରେ ଆମେ ଯାଉନୁ। ତ ସମସ୍ତେ ଆମେ ମିଶିକି ଆଜି ବସ୍ରେ ଯାଉଛୁ ଭୁବନେଶ୍ୱର ଗୋଟେ ଇଣ୍ଟରଭ୍ୟୁ ପାଇଁ। ନାଇଁ, ସରି, ଇଣ୍ଟରଭ୍ୟୁ ନୁହେଁ, ସେଇ ପ୍ରୋଗ୍ରାମ୍ ଉପରେ ଯାଉଛୁ। ତ ସମସ୍ତେ ଏଇଠି ଯିବା ଭିତରେ କଥାବାର୍ତ୍ତା ତ ଚାଲିଛି। ସେ ଅଙ୍କଲ ଆମକୁ ଜଣେ ଜଣେ କରିକି ନେଇକି ଛାଡ଼ି ଦେଇକି ଆସୁଛନ୍ତି। ତ ଆମେ ଆସିକି ପହଞ୍ଚିଗଲୁ ଅଫିସରେ। ତ ଅଫିସରେ କ'ଣ ହେଉଛି ମୁଁ ବି ନିଜେ ଜାଣିନି। କାହା ଉପରେ ଆମେ ଦେଖିବାକୁ ଆସିଛୁ, କ'ଣ ଇଣ୍ଟରଭ୍ୟୁ ଦେବୁ? ସରି ୟାର, ମୁଁ ମିଛ କହିଲି। ଜାଣିଛୁ ଆମେ, କିନ୍ତୁ ଏତେ ବି ଜାଣିନୁ। ତ ୟା ପରେ ଆମେ ଜାଣିବା, ମୁଁ ଆପଣମାନଙ୍କୁ ବି ଦେଖେଇବି କ'ଣ ଉପରେ ଆମେ ଇଣ୍ଟରଭ୍ୟୁ ଦେବାକୁ ଆସିଛୁ। ତ ଆପଣମାନେ ଦେଖାଉଥିବେ। ତ ଏଇଠି ନା ଟାଇମ୍ ଆସିକି ହେଇଗଲାଣି 12ଟା ପରେ। ଯେହେତୁ ଆମେ ମର୍ଣ୍ଣିଂରୁ ଆସିଲାଣୁ, ବହୁତ ସାରା ଭୋକ ବି ମୋତେ ଲାଗିଲାଣି। ଆଉ ଏଇଠିକିନା ଚା ଧରେଇଦେଲେ, ତା ସାଙ୍ଗରେ ବିସ୍କେଟ୍। ତ 12ଟା 1 ବେଳକୁ ଆମେ ବିସ୍କେଟ୍ ଚା ଖାଇକି ମିଟିଂ ବି ଓଭର ହେଇଗଲା। ତ ସମସ୍ତେ ଆସିଲେ ଗୋଟେ ରୁମ୍ ଭିତରକୁ, କାହିଁକିନା ସେତେବେଳକୁ 2ଟା 3ଟା ହେଇଯାଇଥିଲା। ସମସ୍ତେ ପୁରାପୁରି ଟାୟାର୍ଡ଼, କାହିଁକିନା ସମସ୍ତେ ଦୂରରୁ ଆସିଥାନ୍ତି ଭୁବନେଶ୍ୱର। ତ ଏଇଠିକିନା ତାପରେ ଖାଇବା ମିଲ୍ ଆସିଲା ହାରି। ତ ମିଲ୍ ସମସ୍ତେ ଖାଇଲୁ। ପ୍ରାୟ ଛୁଆଙ୍କର ଆଜି ସୋମବାର ସଂକ୍ରାନ୍ତି ହେଇଥାଏ, ତ ଆମର ତ ନୁହେଁ। ଆମେ ପୁରା ଉଷୁନା ଉପରେ ଖାଉଥାଉ, ସବୁ ସାଧା। କିନ୍ତୁ ତ ମୋ ସାଇଡ଼୍ରେ ଯେଉଁମାନେ, ମୋ ସାଙ୍ଗରେ ଯେଉଁ 2ଟା ଛୁଆ ଯାଇଥିଲେ, ତାଙ୍କର ସାଧା, ସେମାନେ ଅରୁଆ ଖାଉଛନ୍ତି। ଆଣ୍ଡ ଆମେ ଏଠି ଏନ୍ଜୟ କରୁଛୁ, କିନ୍ତୁ ଭାତଟା ବହୁତ ଟାଣ ଥିଲା। ମୋତେ ଟିକେ ଭାତ ଟାଣ ରହିଲେ ଭଲ ନୁହଁ। ତ ମୁଁ ପୁରା, ଦେଖୁଥିବେ ମୋ ମୁହଁର ଏକ୍ସପ୍ରେସନ୍ରୁ ମୁଁ କେମିତି ଖାଉଛି। ମୋର ଖାଇବା ଉପରେ ଟିକେ ମାନେ ଭଲ ନହେଲେ ମୋତେ ଟିକେ ଭଲ ଲାଗେନି। ତ ଏଇଠି ନା ଇଣ୍ଟରଭ୍ୟୁ ସରିଲା ପରେ ସିଧା ବାହାରି ପଡ଼ିଲୁ ବସ୍ ପାଇଁ। ଏଇଠି ନା ଚାଲି ଚାଲିକା ସମସ୍ତେ ଯାଉଛୁ ଆମେ। ଆଉ ଏଇଟା ଖଣ୍ଡଗିରି ଦେଖୁଥିବେ, କାହିଁକିନା ଆମେ ଗଲୁନି ଆଉ, କାହିଁକିନା ଲେଟ୍ ଆମର ହେଇଗଲାଣି, ବସ୍ ଟାଇମ୍ ବି ହେଇଗଲାଣି। ଏଇ ଆଗରେ ସେମାନେ ଯାଉଛନ୍ତି, ମୁଁ ତାଙ୍କ ପଛରେ ଯାଉଛି। ଆଉ ଏଇଠି ମାନେ ମାଙ୍କଡ଼କୁ ଦେଖିକି ଆମେ ଯେଉଁ ଭଳିଆ ହେଲୁ, ଆପଣମାନେ ବି ବିଲିଭ୍ କରିପାରିବେନି। ଏତେ ସାରା ମାଙ୍କଡ଼ର ପାଖରେ ଦେଖିଲେ ଭୟ ଲାଗିବନି? ତ ଆମେ 2 ଜଣ ପୁରା ଠେଲା ପେଲା ହେଉଛୁ। ତାକୁ ମୁଁ କହୁଛି ତୁ ଆଗରେ ଚାଲ, ସିଏ ମୋତେ କହୁଛି ଆଗରେ ଚାଲ। ତ ଏମିତି ଠେଲା ପେଲା ହେଇକି ଆମେ ଚାଲିଛୁ। ସିଏ କିନ୍ତୁ ଆଗରେ ପୁରା ମାଡ଼ି ଚାଲିଛି, ତା ପଛରେ ଆମେ ଯାଉଛୁ। ଯାହା ହଉ, ବ୍ରେଭ୍ ୟାର। ତ ଚାଲନ୍ତୁ, ପୁରା ବାହାରକୁ ପଳେଇ ଆସିଲୁ ଖଣ୍ଡଗିରିଠୁ। ଏଇଠି ନା ସେ ଫଟୋ ଉଠୁଛି, କହୁଥିଲା ଯିବା ପାଇଁ, ହେଲେ ଯାଇପାରିଲାନି କାହିଁକିନା ଲେଟ୍ ହେଇଗଲା। ତ ଆମକୁ ବସ୍ ମିଳିଲାନି ଯେହେତୁ, ଆମେ ଟ୍ରେନ୍ ଧରିଦେଲୁ। ସିଧା ଟ୍ରେନ୍ରେ ପଳେଇ ଆସିଲୁ ସମସ୍ତେ। ସେଇଟା ଟ୍ରେନ୍ରେ ପୁଣି ଠିଆ ହେଇ ହେଇକି ଆସିଲୁ ୟାର, ଜମାରୁ ବି ସିଟ୍ ମିଳିଲାନି। କାହା ମୁହଁ କେଜାଣି ସକାଳୁ ଯାଇକି ଆସିଲୁ, ନା ଖାଇବାକୁ ମିଳିଲା। ଖାଇଛୁ କିନ୍ତୁ ଏତେ ଭଲ ନୁହେଁ। ତାପରେ ସିଧା ଟ୍ରେନ୍ରେ ଆସିକି ଆମେ ନିରାକରପୁର ଷ୍ଟେସନରେ ପହଞ୍ଚି ଗଲୁ। ରାତି ପ୍ରାୟ ହେଇଯାଇଥିଲା 7ଟା ପାଖାପାଖି। ତ ଏଇଠି ନା ଦିଦି ବି ଯାଉଥିଲେ, ଦିଦିଙ୍କ ସାଙ୍ଗରେ ମୋର ଫାର୍ଷ୍ଟ ମିଟ୍ ହେଇଥିଲା। ତ ଭିଡ଼ିଓଟା କେମିତି ଲାଗିଲା ମୋତେ ଜଣେଇବେ। ଯଦି ଆହୁରି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟସରେ ଜଣେଇବେ। ରହୁଛି।